ଗଭର୍ଣ୍ଣର ପୁଅ ଝିଅ ନାତି ନାତୁଣୀ ତାଙ୍କ କୁକୁର ଚାକର ସମସ୍ତେ କ'ଣ ଆସିକରି ଏଠି ଗଭର୍ଣ୍ଣର କି ସେ ନୁହଁ ନା ଗଭର୍ଣ୍ଣର କେବଳ ଗଭର୍ଣ୍ଣର ଏଇଟା ଓଡ଼ିଆ ଅସ୍ମିତା ନୁହଁ କୌଣସି ଉଚ୍ଚ ପଦଧାରୀ ଲୋକ ବ୍ୟକ୍ତି ଗୋଟିଏ ସରକାରୀ କାମ କରୁଥିବା ବା ସିଏ କାମ କରୁଥିବା କେହି କାହାରିକୁ ମାଡ଼ ମାରିବାର ଅଧିକାର ନାହିଁ ସେଇଟା ଆମ ସମ୍ବିଧାନ ଆମକୁ ଦେଇନି କି ଆମ ଯେଉଁ ଆଇନ ସେ ଅଧିକାର ଦେଇନି ମୋତେ କିଏ ମାଡ଼ ମାରିଲେ ଯଦି ମୁଁ ଯାଇକି ପୋଲିସ ଆଗରେ ଫେରାଦେବି ହଁ ଯଦି ପୁରା ପ୍ରାଣାନ୍ତକ ଆକ୍ରମଣ କରିବ ମୁଁ ନିଜ ପ୍ରାଣ ବଞ୍ଚାଇବାକୁ ସେଲ୍ଫ ଡିଫେନ୍ସରେ ମୁଁ ଇଏ କରିପାରେ ନହେଲେ ମୋତେ ସେମିତି ଆଟାକ୍ କରିବାର କୌଣସି ଅଧିକାର କିଏ ଦେଇନି ତ ସେଠି ଜଣେ ଉଚ୍ଚ ପଦାଧିକାରୀ ବୋଲି ଏ ଗଭର୍ଣ୍ଣର ତ ଗଭର୍ଣ୍ଣର ଓକେ ତାଙ୍କ ପୁଅ କିଏ ସେମାନେ କାହିଁ ସେଠି ନଟରପଟର ସେମାନେ କାହିଁ ତାଙ୍କ ପତିଆରା ଦେଖାଉଛନ୍ତି ୟାଙ୍କ ଆଗରୁ ଜଣେ ଗଭର୍ଣ୍ଣରର ପୁଅ ତାଙ୍କ ପଛେ ପଛେ ବୁଲୁଥିଲା ବିରାଟ କାୟ ସେ କ'ଣ ସବୁ ସଭାରେ ଯାଇକରି ବସିଯାଉଥିଲେ ଏଗୁଡ଼ା ଦେଖିବେ ଆପଣମାନେ ମିଡ଼ିଆବାଲା ଦେଖିବେ ସିଏ ସେଠି ସେଠି ତାଙ୍କ ପତିଆରା ଦେଖିବାର ଅଛି ଗଭର୍ଣ୍ଣର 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 ପୁଅ ଝିଅ ନାତି ନାତୁଣୀ ତାଙ୍କ କୁକୁର ଚାକର ସମସ୍ତେ କ'ଣ ଆସିକରି ଏଠି ଗଭର୍ଣ୍ଣର କି ସେ ନୁହଁ ନା ଗଭର୍ଣ୍ଣର କେବଳ ଗଭର୍ଣ୍ଣର ଅପରପକ୍ଷରେ ଦେଖିବାକୁ ଗଲେ ଏଇ ଗଭର୍ଣ୍ଣର ପୋଷ୍ଟଟା ରହିବା କଥା ନାହିଁ କି ସେଇଟା ମଧ୍ୟ ଚିନ୍ତାର ବିଷୟ କାରଣ ସେ ଗୋଟେ ସେଣ୍ଟରର ଏଜେଣ୍ଟ ଭଳିଆ କାମ କରିବେ ଏବଂ ଯଦି ସମ୍ବିଧାନ ଅନୁସାରେ ଯିବେ ପିଓର ସମ୍ବିଧାନ ଅନୁସାରେ ଦି ଗଭର୍ଣ୍ଣର ୱାର୍କସ୍ ଆଟ୍ ଦି ପ୍ଲେଜର୍ ଅଫ୍ ଦି ରାଷ୍ଟ୍ର ଅଫ୍ ଦି ପ୍ରେସିଡେଣ୍ଟ ମାନେ ସେଇଟା ପଢ଼ିଲେ ନିଜକୁ ଖରାପ ଲାଗୁଛି ରାଷ୍ଟ୍ରପତିଙ୍କ ସୁଖ ପାଇଁ ଗଭର୍ଣ୍ଣର ବ୍ୟବହାର ହୁଅନ୍ତି ଯେତେବେଳେ ରାଷ୍ଟ୍ରପତି ସୁଖ ସରିଯିବ ସେ କହିବେ ଯା ତୁ ଯା ମାନେ ସେଇଟା ମୋତେ ଭାରି ଅବାକ୍ଷା ଲାଗେ ମାନେ ସମ୍ବିଧାନର ମୋତେ ବହୁତ ସମ୍ମାନ ଅଛି କିନ୍ତୁ ଏଇ ୱାର୍ଡ଼ଟା କାହିଁକି ମୋତେ ଭାରି ଅବାଗିଆ ଲାଗେ ଆଟ୍ ଦି ପ୍ଲେଜର୍ ଆଉ ସେ କାହିଁକି ଅଛନ୍ତି ମାନେ କ'ଣ ତାଙ୍କ ରୋଲ୍ ଏମିତି ସିଏ ଯେତେବେଳେ ଗୋଟେ ଗଣତନ୍ତ୍ରରେ ଲୋକ ପ୍ରତିନିଧି ଲୋକଙ୍କ ଦ୍ୱାରା ଇଲେକ୍ଟେଡ଼୍ ହେଉଛନ୍ତି ସେଠି ୟାଙ୍କର ଆଉ କିଛି ରୋଲ୍ ନାହିଁ ଯେତେବେଳେ ଏ ଆମେରିକାରେ ଡାଇରେକ୍ଟ ଗଭର୍ଣ୍ଣର ସବୁ ଇଲେକ୍ଟ ହେଉଛନ୍ତି ସିଏ ଦୋଷରେ ସେ ଲୋକ ପ୍ରତି ଡାଇରେକ୍ଟ ଇଏ ଗୋଟେ ପଲିଟିକାଲ୍ ଆପଏଣ୍ଟି ଏମାନଙ୍କର ମହାମହିମ ଆଉ କ'ଣ କ'ଣ ସବୁ ଆମେ କେତେ କ'ଣ ନାଁ ଦେଇଦେଉଛୁ ସେଗୁଡ଼ାକ ସେଇଥିରେ ହେଲେ ଏଇଭଳିଆ କାରବାର ହେବ ଆଉ କ'ଣ ଯିଏ ଆସିକି ତାଙ୍କ ପତିଆର ଦେଖେଇବେ ତାଙ୍କ ପୁଅ ବି ପତିଆର ଦେଖେଇବେ ତାଙ୍କ କୁକୁର ବି ପତିଆର ଦେଖେଇବେ ଏଇଟା ଓଡ଼ିଆ ଅସ୍ମିତା ସହିତ କୌଣସି ନାହିଁ ଏଇଟା ହେଲା ଜଣଙ୍କର ନିଜର ବି ତ ନୁହଁ ବାପାଙ୍କର ପଦର ଅପବ୍ୟବହାର କରିକି ତାଙ୍କ ପଦକୁ ହୀନ କରି ଦେଖେଇବାର ଗୋଟେ ଉଦାହରଣ ଯାହା ରାଇଟଲି ଲୋକ ପ୍ରତିବାଦ କରୁଛନ୍ତି।